ଆଜିଙ୍କ୍ୟ ରାହାଣେ ମାରିଲେ IPL 2023 ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। IPL 2023 12ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଶାନଦାର ବ୍ୟାଟିଂ କରିଥିଲେ। ସେ ଏହିଭଳି ବ୍ୟାଟିଂ କରିଥିଲେ ଯେ ଯାହାର ଆଶା କିଏ ବି କରିନଥିଲେ। ସେ ଚତୁର୍ଥ ଓଭର ପକାଇବାକୁ ଆସିଥିବା ମୁମ୍ବାଇର ଅର୍ଶଦ ଖାନଙ୍କ ଓଭରରେ 4ଟି ଚୌକା ଏବଂ ଗୋଟିଏ ଛକା ମାଧ୍ୟମରେ 23 ରନ୍ ସଂଗ୍ରହ କରିଥିଲେ। ନିଜର ଏହି ଶାନଦାର ବ୍ୟାଟିଂ ମାଧ୍ୟମରେ ସେ ଦେଖାଇ ଦେଇଛନ୍ତି କି ତାଙ୍କଠାରେ ଏବେ ମଧ୍ୟ ବହୁତ କ୍ରିକେଟ ବଞ୍ଚି ରହିଛି। ରାହାଣେଙ୍କୁ IPL 2023 ନିଲାମରେ ଚେନ୍ନାଇ 50 ଲକ୍ଷର ବେସ୍ ପ୍ରାଇସ୍ରେ ନିଜ ସହିତ ଯୋଡ଼ିଥିଲା। ଚେନ୍ନାଇ ଯେବେ ତାଙ୍କୁ ନିଜ ସହିତ ସାମିଲ କରିଥିଲା ସେତେବେଳେ ଅନେକ ଲୋକ ଏହା ଉପରେ ଆଶ୍ଚର୍ଯ୍ୟ ଥିଲେ, କିନ୍ତୁ ରାହାଣେ ନିଜର ଏହି ଶାନଦାର ପାରି ବଳରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ରାହାଣେ ଏହି ମ୍ୟାଚ୍ରେ 19 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା IPL 2023 ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ଅଟେ। ରାହାଣେ ଏହି ପାରିରେ 27 ବଲ୍ରେ 7ଟି ଚୌକା ଏବଂ 3ଟି ଛକା ମାଧ୍ୟମରେ 61 ରନ୍ର ପାରି ଖେଳିଥିଲେ। ତାଙ୍କର ଏହି ଶାନଦାର ପାରି ବଳରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ଦେଇଥିବା 158 ରନ୍ର ଟାର୍ଗେଟକୁ ସହଜରେ ହାସଲ କରିନେଇଥିଲା ଏବଂ ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ନେଇଥିଲା।